କେନ୍ଦ୍ରରେ ଥିବା ବିଜେପି ସରକାର ଆକ୍ରୋଶମୂଳକ ଭାବରେ ଗାନ୍ଧୀ ପରିବାର ପ୍ରତି ଯେଉଁ ଇଡି ଦ୍ୱାରା ସମନ ଜାରି କରି ଯେଉଁ ହଇରାଣ କରିବାକୁ ବସିଛନ୍ତି ତାକୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଆଜି ହଜାର ହଜାର କଂଗ୍ରେସ କର୍ମୀ, ସମସ୍ତ ବୈଶିଷ୍ଟ ନେତୃବୃନ୍ଦ, ବିଧାୟକବୃନ୍ଦ ସମସ୍ତେ ଆସିକରି ଆଜି ଉପସ୍ଥିତ ହୋଇ ଆଜି ଇଡି ଅଫିସ୍ ଘେରାଉ କରିବା ପାଇଁ, କଂଗ୍ରେସ ଅଫିସରୁ ଇଡି ଅଫିସ୍ ପର୍ଯ୍ୟନ୍ତ ଆମର ଶୋଭାଯାତ୍ରା ଚାଲିଥିଲା। ହଜାର ହଜାର ଲୋକ ଆଜି ପୋଲିସ ଆରେଷ୍ଟ କରିଛି। ଏହାର କାରଣ ହେଉଛି ବିଜେପି ଯେଉଁଟା ସ୍ୱପ୍ନ ଦେଖାଇଥିଲା 2014 ମସିହାରେ ସାରା ଭାରତବର୍ଷର ଜନସାଧାରଣଙ୍କୁ 2 କୋଟି ଯୁବକଙ୍କୁ ଚାକିରି ଦେବି, 8 ବର୍ଷ ହୋଇଗଲା, 16 କୋଟି ଯୁବକ ଚାକିରି ପାଇବା କଥା, 15 ଲକ୍ଷ ଟଙ୍କା ବିଦେଶରୁ ଆଣି ଘରକୁ ଘର 15 ଲକ୍ଷ ଟଙ୍କା ଲେଖାଏଁ ଦେବା ବୋଲି ସେମାନେ ଘୋଷଣା କରିଥିଲେ। ଆର୍ଥିକ ଅବସ୍ଥା ଯେଉଁ ମହଙ୍ଗାଇ ଅଛି, ଯେଉଁ ଦରଦାମ ବୁଦ୍ଧିଛି, ସବୁ ଠିକ୍ ଭାବରେ ରହିବ ବୋଲି ତାହା ମଧ୍ୟ ଘୋଷଣା କରିଥିଲେ। କିନ୍ତୁ ଦୁଃଖର କଥା, ସେସବୁ ଯେତେବେଳେ ବର୍ତ୍ତମାନ ହୋଇପାରୁନାହିଁ, ଯେତେବେଳେ ଗ୍ୟାସ୍ ଦର ବଢ଼ିଗଲା 1000 ଟଙ୍କା ଉପରେ, ପେଟ୍ରୋଲ ଦର ବଢ଼ିଗଲା 100 ଟଙ୍କା ଉପରେ, ଡିଜେଲ ଦର ବଢ଼ିଗଲା 100 ଟଙ୍କା ଉପରେ, ଖାଇବାର ତେଲ 200 ଟଙ୍କା ହୋଇଗଲା, ଏବେ ଓଡ଼ିଆ ଲୋକ ଯେଉଁଟା ଆମେ ଯେଉଁଟା ଖାଉ, ମୁଢ଼ି ଟିକେ ଖାଉ କି ଚୁଡ଼ା ଟିକେ ଖାଉ, ଚୁନା ଟିକେ ଖାଉ କି ଗୁଡ଼ ଟିକେ ଖାଉ, ତାର ଉପରେ ମଧ୍ୟ GST ଲଗାଇଦେଲେ। ଛୋଟ ଛୁଆଟେ ଯେଉଁଟା ଅଛି ତାର ପେନ୍ସିଲ୍ କଟରେ 18% ମାନେ ଲଗାଇଦେଲେ ଯେଉଁ GST। ଏସବୁ ଜିନିଷ ଯାକ ଜଣାପଡ଼ୁଛି ଯେ ସେମାନେ ଜଷ୍ଟ ଏ କଥାକୁ ଡାଇଭର୍ଟ କରିବା ପାଇଁ ସୋନିଆ ଗାନ୍ଧୀଙ୍କୁ ଏମାନେ ନୋଟିସ୍ ଦେଇଛନ୍ତି।